वंदे मातरम, वंदे मातरम, महात्मा गांधी के जय, महात्मा गांधी के जय, महात्मा गांधी के जय, सुभाष चंद्र बोस के जय, सुभाष चंद्र बोस के जय, वंदे मातरम, वंदे मातरम, वंदे मातरम, इनकलाब जिंदाबाद, इनकलाब जिंदाबाद, इनकलाब जिंदाबाद। नमस्कार बंधुगण, मु श्रीकांत महाराणा कंसारीपाटना निवासी। ମୋ ଗାଁର ସ୍କୁଲ ଏଇଠୁ ମାତ୍ର 50 ମିଟର ଦୂର। ମୁଁ ଗାଁରୁ 1.5 କିଲୋମିଟର ଦୂରରୁ ପିଲାଙ୍କୁ ଚଲେଇ ଚଲେଇକି ଏଇ ରାସ୍ତା ଦେଇକି ଆପଣମାନେ ଦେଖିପାରୁଥିବେ। ଏ ରାସ୍ତାକୁ ଟିକେ ଭାଇ ଆପଣ ଦେଖେଇବେ କି? ଏ ରାସ୍ତାରେ ଦେଖନ୍ତୁ କୁନି କୁନି ପିଲାମାନେ, ମିନିମମ 40ରୁ ଉର୍ଦ୍ଧ୍ୱ ପିଲା ମୋ ସହିତ ସ୍କୁଲକୁ ଯାଉଛନ୍ତି। ଇଏ ବଣ ଜଙ୍ଗଲ ରାସ୍ତା ଦେଇ ଆଉ କୌଣସି ଅନ୍ୟ ବିକଳ୍ପ ବି ନାହିଁ ଏହା ପାଇଁ। ଆପଣମାନେ ନିଶ୍ଚିନ୍ତ ନିଜ ମନକୁ ଥରେ ପଚାରନ୍ତୁ, ଆପଣମାନଙ୍କର ଗେହ୍ଲାର ଗୋଟିଏ ବିଲି ପୁଅ କିମ୍ବା ଝିଅ ଏଇ ରାସ୍ତା ବାଟ ଦେଇ ସାପ ସୁପା ବର୍ଷା ଦିନ ପାଣିରେ ଗୋଟେ ରାସ୍ତା ନାହିଁ। ଆଜିକି 73 ବର୍ଷ ହେଲାଣି ଦେଶ ସ୍ୱାଧୀନ ହେଲାଣି, କଂସାରୀପାଟନା ସ୍କୁଲକୁ ରାସ୍ତା ନାହିଁ। ଆମେ ପ୍ରତିଥର ଭୋଟ ଦଉଛୁ, ହକ୍ ପାଇଁ ଲଢେଇ କରୁଛୁ, କିନ୍ତୁ ଆମର କୋମଳମତି ଛୋଟ ଛୋଟ ପିଲାମାନେ ଆପଣମାନେ ଦେଖିପାରୁଥିବେ ଆଜି ସ୍ୱାଧୀନତାର 73 ବର୍ଷ ପରେ ବି ଏହି ରାସ୍ତା ଦେଇ ଯାଉଛନ୍ତି, ଯୋଉ ରାସ୍ତାରେ ମାତ୍ର 10 ଇଞ୍ଚରୁ 12 ଇଞ୍ଚ ରାସ୍ତା ଏବଂ ଦୁଇ ସାଇଡ୍ରେ ଘାସ ଏବଂ କଣ୍ଟା ଗଛ। ଆପଣମାନେ ଦେଖନ୍ତୁ ଏବଂ ବିଚାର କରନ୍ତୁ, ଯେତେଥର ଆମେ ନେହୁରା ହେଲେ ବି ଏ ଗାଁକୁ, ଏ ସ୍କୁଲକୁ, ଏ ବିଦ୍ୟାଳୟକୁ ରାସ୍ତା ହଉ, ଶିକ୍ଷାର ବିକାଶ ହଉ, ବିକାଶ ବିକାଶ ନାଁରେ ଡିଣ୍ଡରା ପିଟୁଥିବା ଆମର ଦେଶର, ଆମ ରାଜ୍ୟର ସରକାର ହାଲତ ଦେଖନ୍ତୁ, ଆପଣମାନେ ନିଜେ ଦେଖନ୍ତୁ। ଭୋଟ ବେଳେ ବି ଏଇ ରାସ୍ତା ଥିଲା ଏମିତିଆ ରାସ୍ତା, ଆଜିକି 73 ବର୍ଷ ପରେ ବି ଏଇ ରାସ୍ତାରେ ଆମ ଛୁଆମାନେ ପାଠ ପଢ଼ିବାକୁ ଯାଉଛନ୍ତି। ଏଇ ହେଲା ଆମ ଦେଶର ବିକାଶ, ଏଇ ହେଲା ଆମ ଦେଶର ଉନ୍ନତି। ମୁଁ ଆପଣମାନଙ୍କୁ ବିନୀତ ଅନୁରୋଧ କରୁଛି, ଏଇ ଭିଡ଼ିଓକୁ ଆପଣ ବହୁମାତ୍ରାରେ ସେୟାର କରନ୍ତୁ, ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ନହେଲେ ମାନ୍ୟବର ପ୍ରଧାନମନ୍ତ୍ରୀ ମିଷ୍ଟର ନରେନ୍ଦ୍ର ମୋଦି ସାରଙ୍କ କତିରେ ଏ ଭିଡ଼ିଓଟି ପହଞ୍ଚୁ ଏବଂ ଏ ରାସ୍ତାର ଉନ୍ନତିକରଣ ହଉ, ଏ କୁନି କୁନି କୋମଳମତି ଛୁଆମାନେ ଶିକ୍ଷା ପାଇ ଆଗକୁ ଭବିଷ୍ୟତରେ ବଡ଼ ମଣିଷ ହୁଅନ୍ତୁ। ଧନ୍ୟବାଦ, ଯଦି କିଛି ଭୁଲ କରିଥିବି ତାହେଲେ କ୍ଷମା କରିଦେବେ। ଚାଲ ବନ୍ଦେ ବନ୍ଦେ ଇନକ୍ଲବ, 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 ବନ୍ଦେ।